ମୋର ସମସ୍ତ ଦର୍ଶକଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ମୁଁ ଯେହେତୁ ବର୍ତ୍ତମାନ ଅଛି କଟକ କାଠଗଡ଼ା ସାହି ପୂଜା କମିଟି ମଣ୍ଡପରେ ମଧ୍ୟ ଅଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏଠି ଯେପରି ଭାବରେ ମାଆଙ୍କର ଚାନ୍ଦି ମେଳ କରାଯାଇଛି, ତା ସହିତ ସୁଦା ମୁକୁଟ ମଧ୍ୟ ମାଆଙ୍କର ରହିଛି। ଯେହେତୁ ମହାଅଷ୍ଟମୀ ପୂଜାରେ ମହାଅଷ୍ଟମୀ ପୂଜା ବର୍ତ୍ତମାନ ଚାଲିଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରୁଛନ୍ତି ମାଆଙ୍କୁ, କାହିଁକିନା ଦୀର୍ଘ 2 ବର୍ଷ ପରେ ସିଧାସଳଖ ଭାବରେ ଦର୍ଶନ ଏବଂ ମାଆଙ୍କର ମାଆଙ୍କୁ ପାଖରେ ଆସିକି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାର ଯେହେତୁ ସୁଯୋଗ ମଧ୍ୟ ମିଳିଛି। ଯେହେତୁ 2 ବର୍ଷ ଧରି କରୋନା ପାଇଁ ବନ୍ଦ ଥିଲା, ପର୍ଦା ଆଲୁଅରେ ମଧ୍ୟ ପୂଜା ଚାଲିଥିଲା, କିନ୍ତୁ ଚତୁର୍ଥର ଯେହେତୁ ଦେଖୁଥିବେ ଏଠି ମାଆଙ୍କ ସିଧାସଳଖ ଦର୍ଶନ ମଧ୍ୟ କରୁଛନ୍ତି ଆସିକି ଶ୍ରଦ୍ଧାଳୁମାନେ, ତା ସହିତ ପୂଜାପାଠ ମଧ୍ୟ ଚାଲିଛି ଯେହେତୁ ଆଜି ମହାଅଷ୍ଟମୀ ପୂଜା ରହିଛି। ଏବଂ ଯେଉଁ କଟକ ସହର କଥା ଆପଣ କହିଲେ, କାହିଁକିନା କଟକ ଯଦି କୁହାଯାଏ ଦଶହରା, ତାହେଲେ ଏଠି ସବୁଠାରୁ ଅଧିକ ଫେମସ୍ ଥାଏ ଏଠାକାର ଚାନ୍ଦି ମେଢ଼ ଏବଂ ତା ସହିତ ଯେଉଁ ମୁଣ୍ଡମୟ ମୂର୍ତ୍ତି ଆପଣ ଦେଖୁଥିବେ, ଯେଉଁ ମୂର୍ତ୍ତିର ଯେଉଁ କାରିଗରୀ ଯେଉଁ ହୋଇଛି, ଯେଉଁ କାରୁକାର୍ଯ୍ୟ ହୋଇଛି, ତା କେଉଁଟା କେଉଁଠି ଦେଖିଲା ଭଳିଆ ହୋଇଛି ମଧ୍ୟ, ଯାହାକୁ ସମଗ୍ର ଦେଶରେ ମଧ୍ୟ ଚର୍ଚ୍ଚା ହୋଇଥାଏ। ସେ ଦଶହରା ହୁଏ ମାନେ କଟକ ସହର ସବୁଠୁ ଅଧିକ ମଧ୍ୟ ଚଳଚଞ୍ଚଳ ମଧ୍ୟ ହୋଇଥାଏ, ଖାସ କରି ତା'ର ମୂର୍ତ୍ତି ଏବଂ ମେଢ଼କୁ ନେଇକି। ତ ଏଠି ଆମେ ଯିବା ଆଲୋଚନା ମଧ୍ୟ କରିବା, ଆମ ସହିତ କିଛି ଏଠାକାର ସାହି କମିଟି ବା ପୂଜା କମିଟିର ସଦସ୍ୟ ମଧ୍ୟ ରହିଛନ୍ତି, ଏଠାକାର ସାହି ମୁରବୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଯିବା ସିଧାସଳଖ ଆଲୋଚନା କରିବା ସେମାନଙ୍କର କ'ଣ ପ୍ରତିକ୍ରିୟା ବର୍ତ୍ତମାନ ରହୁଛି, ଯେ ଏହାକୁ ନେଇକି ସେମାନେ କେତେ ଉତ୍ସାହିତ ଥିଲେ। ଆମ ସହିତ ଅଛନ୍ତି ସେ ସାହି ମୁରବୀ ମଧ୍ୟ ରହିଛନ୍ତି, ଖାସ କରି ପୂଜା କମିଟିର ସଦସ୍ୟ ମଧ୍ୟ ରହିଛନ୍ତି। ଯେହେତୁ 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ସିଧାସଳଖ ଆସୁଛନ୍ତି, ମାଆଙ୍କ ମଧ୍ୟ ଦର୍ଶନ କରୁଛନ୍ତି, କେମିତି ପୂଜା ପଦ୍ଧତି ଚାଲିଛି ବର୍ତ୍ତମାନ ଆପଣଙ୍କର ପୂଜା କମିଟି? ପୂଜା ପଦ୍ଧତି ବହୁତ ଭଲ ଭାବରେ ଚାଲିଛି, ଶୃଙ୍ଖଳିତ ଢଙ୍ଗରେ ଚାଲିଛି। ଗତ 2 ବର୍ଷ କରୋନା କାଳରେ ଯେଉଁଭଳି ଭାବରେ ଆମେ ସମସ୍ତ ଗ୍ରାମବାସୀ କଟକବାସୀ ଗୋଟେ ମନସ୍ତାପରେ ଥିଲୁ, ପୁନର୍ବାର ମାଆଙ୍କ କୃପାରୁ ପୁଣି ଆମେ ଆଜି ଉତ୍ସବ ମୁଖର କଟକ ସହର ଆମେମାନେ ମଧ୍ୟ ସମସ୍ତେ ମିଳିମିଶି ମାଆଙ୍କୁ ଆରାଧନା କରୁଛୁ, ପୂଜା କରୁଛୁ, ଉତ୍ସବ ମାହୋଲ ବହୁତ ଭଲ। ସିଧାସଳଖ ଭାବରେ ମୌକା ମିଳିଛି ଶ୍ରଦ୍ଧାଳୁମାନଙ୍କୁ ଏଥର ଆସିକି ମାଆଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, 2 ବର୍ଷ ଯେଉଁ ପର୍ଦା ଆଳୁଆଡ଼େ ମଧ୍ୟ ପୂଜା ଚାଲିଥିଲା, ଏବେ କିନ୍ତୁ ଯେଉଁ ଚଳଚଞ୍ଚଳ ଯେଉଁ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି, କ'ଣ ସବୁ ରୀତିନୀତି ହେଉଛି, ପୂଜା ପାଠ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କ ମଣ୍ଡପ? ପବିତ୍ର ଶାରଦୀୟ ଅଭିନନ୍ଦନ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ। କଟକ ସହରରେ ପ୍ରମୁଖ ପୂଜା ପାର୍ବଣୀମାନଙ୍କ ମଧ୍ୟରେ ଦଶହରା ଅନ୍ୟତମ। ତ 2 ବର୍ଷ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଥିଲା, ସେଥିପାଇଁ କଟକ ସହରର ସମସ୍ତ ଅଧିବାସୀଙ୍କ ମନ ଦୁଃଖ ଥିଲା, ଆମେ ସେଲିବ୍ରେସନ୍ କରିପାରୁନଥିଲୁ ଦଶହରାକୁ। ତ ପ୍ରତ୍ୟେକଟି ମଣ୍ଡପରେ ଏଥର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, ଏଇଠି ମଧ୍ୟ ଆପଣ ଦେଖିଥିବେ ଆଉ ଅଧଘଣ୍ଟେ ପୂର୍ବରୁ ବହୁତ ଜନସମାଗମ ହେଇଥିଲା। ଆଜି ବଡ଼ ପୂଜା ଥିଲା, ଅଷ୍ଟମୀ ପୂଜା, ବହୁତ ମା' ଭଉଣୀମାନଙ୍କର ସମାଗମ ଏଇଠି ହେଇଥିଲା। ତ ବହୁତ ଧୁମଧାମରେ ପ୍ରତ୍ୟେକ ପୂଜା ମଣ୍ଡପରେ ଯେମିତି ବଙ୍ଗୀୟ ଆମ କମିଟିରେ ବଙ୍ଗୀୟ ପଦ୍ଧତିରେ ପୂଜା ହୁଏ, ତ ପୂଜା ବହୁତ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି ଏବଂ ମା' ଭଉଣୀମାନେ ସମସ୍ତେ ଆସି ବହୁ ମାତ୍ରାରେ ଏଠି ଯୋଗ ଦେଉଛନ୍ତି। ତ ଏଇଭଳି କାର୍ଯ୍ୟକ୍ରମ କଟକରେ ଆମ ମଣ୍ଡପ ଭଳିଆ ସବୁ ମଣ୍ଡପରେ ହେଉଛି, ମଣ୍ଡପରେ ଯେଉଁ କାର୍ଯ୍ୟ ହେଉଛି ଏବଂ ଯେଉଁପରି ଭାବରେ ସମସ୍ତେ ଉତ୍ସବ ମୁଖର ବର୍ତ୍ତମାନ କଟକ ସହର ମଧ୍ୟ ରହିଛି, ଯେଉଁପରି ଭାବରେ ସମସ୍ତଙ୍କୁ ଗୋଟେ ଗୋଟେ ମନରେ, ତା ସହିତ ପୂଜା କମିଟିର ସଦସ୍ୟ ମଧ୍ୟ ଥିଲେ ଏବଂ ଏଠାକାର ଯୁବକମାନେ ମଧ୍ୟ ଥିଲେ, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ତା ସହିତ ଯେଉଁ ଦେଖୁଥିବେ ଏଠି ଯେ ଗୋଟିଏ ପରେ ଗୋଟିଏ ସମସ୍ତେ ଆସୁଛନ୍ତି, ଏଠି ଦର୍ଶନ ମଧ୍ୟ କରିବାକୁ ଆସୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଯାଉଛନ୍ତି, ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ସେମାନେ ଦର୍ଶନ କରିବାକୁ ଯାଆନ୍ତି, ମାଆଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଯେହେତୁ ସିଧାସଳଖ ଦର୍ଶନ କରିବାର ମୌକା ମଧ୍ୟ ମିଳିଛି, ଆମେ ଆଲୋଚନା କରିବା ସହିତ କିଛି ସାହି ମୁରବୀ ମଧ୍ୟ ଅଛନ୍ତି, କେମିତି ଚାଲିଛି ପୂଜା ବର୍ତ୍ତମାନ ମହାଅଷ୍ଟମୀରେ ମାଆଙ୍କ ପୂଜା ଚାଲିଛି, ସବୁ ଦର୍ଶନ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, ମାଆଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, କେମିତି ସବୁ ରହିଛି ମାହୋଲ ବର୍ତ୍ତମାନ କଟକ ସହର ଦେଖୁଛନ୍ତି? ବିଗତ 2 ବର୍ଷ ହେଲା ଆମର ଯେଉଁ କରୋନା ମହାମାରୀ ଥିଲା, ଭକ୍ତଙ୍କ ମଧ୍ୟରେ ଉତ୍ସାହଟା କମିଯାଇଥିଲା, ଆଜି ଯେଉଁ ଉତ୍ସାହର ମାହୋଲଟା ଦେଖିବାକୁ ଆଜି ମିଳିଛି, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ, ଯାହା ହେଉ ବିଗତ 2 ବର୍ଷ ପରେ ଆଜି ମଧ୍ୟ ଭକ୍ତ ଖୁବ୍ ଆନନ୍ଦର ସହିତ ଉତ୍ସାହର ସହିତ ଆସୁଛନ୍ତି ମାଆଙ୍କର ପୂଜା କରିବା ପାଇଁ, ଆଉ ଆଜି ବି ମାଆ ମଧ୍ୟ ହସ ହସ ମୁଖରେ ଚାହିଁ ବସୁଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆଉ ଆଜି ଏଠି ଆମର ଏଠି 350 ଲୋକଙ୍କର ପାଇଁ ଏଠି ଭୋଗର ବ୍ୟବସ୍ଥା, ଅଷ୍ଟମୀ ଭୋଗର ବ୍ୟବସ୍ଥା କରାଯାଇଥିଲା, ଏଣୁ ସମସ୍ତେ ଆନନ୍ଦର ସହିତ ଆସୁଛନ୍ତି, ଉତ୍ସାହର ସହିତ ଭୋଗ ନେଇଛନ୍ତି ଏବଂ ବିଭିନ୍ନ ଲୋକ ଆସି ସାହିରେ ବସିଛନ୍ତି, ସାହି ଯୁବକ ମୁରବୀମାନଙ୍କ ସମସ୍ତଙ୍କ ସହଯୋଗ ରହିଛି, ଏଠି ସମସ୍ତ ଉତ୍ସାହ ମାହୋଲ ରହିଛି ଏବଂ ପୂରାପୂରି ଭାବରେ ଯେଉଁ ପୂଜା ମାହୋଲଟା ଯେଉଁପରି ଭାବରେ ଥିଲା ତାକୁ ମଧ୍ୟ ସମର୍ଥନ।